ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହ ମୁଁ ଛୋଟିଆ ଟିପ୍ସଟେ ସେୟାର କରିବାକୁ ଯାଉଛି, ଯାହାକି ମାମୁଲି ଲାଗିପାରେ କିନ୍ତୁ ନିଶ୍ଚିତ ଭାବରେ ଦରକାରୀ ଜିନିଷଟି, ଯାହାକି ମୋ ପାଇଁ ପ୍ରୋବ୍ଲେମ୍ ହେଇଛି। ଆମମାନଙ୍କ ଭିତରେ ଅନେକ ଜଣ ପିଠା ଖାଇବାକୁ ଭଲ ପାଆନ୍ତି, ହେଲେ ଅସୁବିଧାଟି ହେଲା ଆମେ ପିଠାଟି କରୁ, ହେଲେ ତାୱାରୁ ପିଠାଟି ସହଜରେ ଉଠେନି। ତା ପାଇଁ ସରଳ ଉପାୟଟି ଯାହା ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଦେଖୁନାହାନ୍ତି, ମୁଁ ପ୍ରଥମେ 2ଥର ପିଠା କଲିଣି। ଥରେ ବି ଫାଷ୍ଟ କରିଥିଲି, ଉଠିଲାନି। ପୁଣି ଏବେ ଆଉ ଥରେ ପିଠା କରିବାକୁ ଯାଉଛି, ଦେଖନ୍ତୁ ଉଠୁନି। ଦେଖନ୍ତୁ କେତେ କଷ୍ଟ ହେଉଛି, କାହିଁକି ନା ପିଠାଟା ଥଣ୍ଡା ତାୱା ଥାଏ, ଆମେ ପିଠାଟିକୁ ପକେଇ ଦେଉ, ଯେଉଁଥିପାଇଁ କି ପିଠାଟି ଉଠେନି। ଘର ଲୋକ ବହୁତ ସମୟ ବସିଥିବେ, ପିଠା ହେଲାନି ନା, କିନ୍ତୁ ଆମର ପିଠା ତ ତାୱାରୁ ଛାଡ଼ୁନଥିବ, ଆଉ କ'ଣ କରିବୁ? ପିଠାଟା ଉଠୁନଥିବ, ତା ଭିତରେ ଆବାଜ ବି ବହୁତ ଜୋର ହେଉଥିବ, ଚିଡ଼ା ବି ଲାଗୁଥିବ, ଆଉ ପିଠାଟି ଭାଙ୍ଗି ଯାଉଥିବ, ସହଜରେ ଉଠୁନଥିବ। ଆଉ ସେଥିପାଇଁ ତାୱାଟାକୁ ଟାଣି ହେଇକି ଧରୁଛୁ। ଦେଖନ୍ତୁ, ପିଠା ଛାଡ଼ୁନି। ସମସ୍ତଙ୍କ ସହିତ ଏମିତି ହୁଏନି, କିନ୍ତୁ ବହୁ ଜଣଙ୍କ ସହିତ ଏମିତି ହୁଏ, ଯେଉଁଥିପାଇଁ ପିଠାଟା ସହଜରେ ଉଠେନି। ଆମେ ଭାବୁ ଏ ପିଠାଟି ବୁଲେଇ ଦେବା, ହେଇଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ନା, ତାର ଗୋଟେ ଅଛି ସହଜ ଉପାୟ, ଯେଉଁଥିପାଇଁ କି ଆମେ କଲେ ସେଇଟା ସହଜରେ ଉଠିବ ଆଉ ସୁନ୍ଦର ଭାବରେ ବି ଉଠିଯିବ। ଦେଖନ୍ତୁ, ପିଠାଟି ଜମା ବି ଭଲ ଲାଗେନି। ବର୍ତ୍ତମାନ ମୁଁ ଏଇଖିଣା ପିଠାଟି କରିବି, ଯାହାକି ଦେଖନ୍ତୁ, ତାୱାଟାକୁ ଭଲ ଭାବରେ ଗରମ କରିବାକୁ ଦେବେ, ଟିକେ ତେଲ ଦେବେ। ଏଠି ମୁଁ ବାଇଗଣ ମୁଣ୍ଡିରେ ଘଷିକି କରୁଛି, ଆପଣ ଯେକୌଣସି ଜିନିଷରେ ବି ଘଷିକି କରିପାରିବେ। ଦେଖନ୍ତୁ ପିଠାଟି, ହଁ, ମନେ ରଖିବେ, ତାୱାଟା ଭଲ ଭାବରେ ଚାରିକଡ଼ ଗରମ କରିବାକୁ ଦେବେ ଆଉ ପାଣି ଟିକେ ତା ସହିତ ଗରମ ହେଇଗଲା ପରେ ଛାଟିଦେବେ। ଛାଟିଦେଲେ ପିଠାଟା କ'ଣ ସହଜରେ ଉଠିଯିବ। ଆଉ ଦେଖନ୍ତୁ, ମୁଁ କାଲିଠାରୁ ବି ଚାଉଳ ବତୁରେଇକି ରଖିକି ପିଠାଟି ଫୁଲି ବି ଯାଇଛି ପିଠଉଟି, ଆଉ ଏବେ ଏଇ ପିଠାଟି ବସେଇବାକୁ ଯାଉଛି। ଦେଖନ୍ତୁ, ଭଲ ଭାବରେ ତାୱାଟା ଏବେ ଗରମ ହେଇଯାଇଛି ଆଉ ପିଠାଟା ମୁଁ କରିବାକୁ ଯାଉଛି। ମୋର ତ ପିଠା ଟିକେ ମୋଟା ହେଇଯାଇଛି, କିନ୍ତୁ ଆପଣ ଚାହିଁଲେ ତାକୁ ପତଳା ବି କରିପାରିବେ। ମୋର ଟିକେ ମୋଟା ପିଠା ହେଇଯାଏ, ଆଉ ଆରାମସେ ଆପଣ ପତଳା ବି କଲେ ସହଜରେ ବି ଉଠିଯିବ। ଟିକେ ଢାଙ୍କି ଦେବେ, ଢାଙ୍କି ଦେଲେ ପିଠାଟା ଜଲ୍ଦି ହେଇଯିବ। ବାସ୍, ଜଲ୍ଦି ହେଇଗଲା। ଆଉ ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ସାଇଡ଼ରୁ ପିଠା ଅଟୋମେଟିକ୍ ଉଠିବାକୁ, ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ତାର ଅଲରେଡ଼ି ଉଠିଗଲାଣି। ଦେଖନ୍ତୁ, ଦେଖିଲେ, ସାଇଡ଼ରୁ ଉଠିଗଲାଣି। ଦେଖିଥିଲେ ପୂର୍ବ ଭିଡ଼ିଓରେ, କିନ୍ତୁ ପିଠାଟା ସହଜରେ ଉଠି ନଥିଲା। ଏଇଟା ଦେଖନ୍ତୁ, ବଢ଼ିଆ ମଜାରେ ପିଠାଟା ଉଠି ଯାଇଛି, ଯେଉଁଥିପାଇଁ କି ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ପିଠାଟା ବି ପୁରା ପରଫେକ୍ଟ ଭାବରେ ହେଇଯିବ। ଆପଣ ଆଉ ଟିକେ ପତଳା କରିବେ, ମୋର ଟିକେ ମୋଟା ହେଇଯାଇଛି, ଆପଣ ଟିକେ ପତଳା ବି କରିପାରିବେ। ଯେମିତି ପତଳା କଲେ ବି ବହୁତ ଆରାମସେ ଉଠିପାରିବ। ତ ପିଠାଟା ବଢ଼ିଆ ଆରାମସେ ଉଠିଗଲା, ନନଷ୍ଟିକ୍ ତାୱା ଭଳି ବି ପୁରା ଯେମିତି ଉଠେ, ଉଠି ପଡ଼ିଲା। ମେନ୍ କାରଣ ହେଲା ତାୱାଟି ଭଲ ଭାବରେ ଗରମ ହେଇଗଲା। ତେଣୁ ମୁଁ ଭାବିଲି ମୋ ସହିତ ଏମିତି ହେଇଛି, ଅନ୍ୟମାନଙ୍କ ସହିତ ବି ଏମିତି ଘଟୁଥିବ, ସେଥିପାଇଁ ଭିଡ଼ିଓଟି ସେୟାର କଲି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।